অযোগ্য কি চাকরি যোগ্য কে অনদেখা অঙ্গনওয়াড়ি সহায়িকা বাছবানে অনিয়মিততা মিজ কাগজপত্র দেইকিনা চাকরি হাতেইথিবার অভিযোগ অঙ্গনওয়াড়ি কেন্দ্রনে তালা পকালে গাঁ লুকে সুবর্ণপুর জেলা বিনকা ব্লকর সকমা গাঁর এক নম্বর অঙ্গনওয়াড়ি কেন্দ্রনে সহায়িকা নিযুক্তি লাগির বিজ্ঞাপন ভারিথিলা ই নেইকি সে ওয়ার্ডর সাত জন মহিলা আবেদন করিথিলে নিয়ম হিসাবে বিধবা বর ছাড়ি দিয়েথিবার মহিলা আর দিব্যাঙ্গ মানকু অগ্রাধিকার ভিত্তিনে বছা যিবা কিন্তু বেআইন হিসাবে গাঁ নন্দিনী বড়মালিকে বছা যাইথিবার অভিযোগ হইছে নন্দিনী মিজ কাগজপত্র করিকি নিজকে তাকর বর ছাড়ি দিয়েথিবার দেখেইছন বলি কহেবার সঙ্গে তাকু বহিষ্কার করবাকে দাবি করিছন গ্রামবাসী ତ ସି ଡି ପି ଓ ମ୍ୟାଡ଼ାମ୍ ଆସିକିନା ଛଅ ସାତଟା ଲେଡ଼ିଜ୍ ପକେଇଥିଲେ କାହାରି କଥା ନାଇଁ ଶୁଣି ସେ ଯାଇକିନା ନିଜେ ନନ୍ଦିନୀ ବଡ଼ମାଲିକେ ଦେଇଦେଇଛନ୍ ଆଉ ନନ୍ଦିନୀ ବଡ଼ମାଲିକ ଡାଇରେକ୍ଟ କହୁଛି ସି ଡି ପି ଓ ମ୍ୟାଡ଼ାମ୍କୁ 50,000 ଦେଇଛନ୍ ଅଙ୍ଗନବାଡ଼ି ୱାର୍କର୍କେ 25,000 ଟଙ୍କା ଦେଇଛନ୍ ମୋର ଚାକିରି ହିଁ ହେବା ଆଉ ଏଇଟା ମେନ୍ କିନା ଚର୍ଦ୍ଦା ସରପଞ୍ଚ ସଦାନନ୍ଦ ଥନାପତି ଚେର ଏଇଟା ଚର୍ଦ୍ଦା ପଞ୍ଚାୟତରେ ଦୁର୍ନୀତି କରିକରି ବିଜେଡ଼ି ବାଲାଙ୍କୁ ଧରିକିନା ଆଜି ମହାଦେପାଲି ପଞ୍ଚାୟତ ତା ଦୁର୍ନୀତି ଆସିଲାନ ମୋ ଗାଁରେ ପୋଷ୍ଟର ଛାପା କଲା ଯେ ସେଥିରେ ଲେଖା ହେଇଥିଲା ଭିନ୍ନକ୍ଷମ ଆଉ ବିଧବା ଆଉ ଯାହାର କେହି ନାଇଁ ଥିବେ ସେମାନେ ଠିଆ ପାଲିକି କରାଇଥିଲା ତ ଆମ ଗାଁରେ ଭିନ୍ନକ୍ଷମ ବି ନାହିଁ କି ବିଧବା ବି ନାହିଁ କେହି ନାହିଁ ଆମେ ଛଅଟା ଆମେ ମାଇକିନାମାନେ ଛଅଟା ଆମେ ଠିଆ ହେଲୁ ଏଥିରେ ଯେ ସେଥିରୁ ସେ ମ୍ୟାଡ଼ାମ୍ ମାନେ ବି ଆମକୁ କୁଶି ନାଇଁ କହିଲେ କି ଆମର କାଗଜପତ୍ର ବି କିଛି ନାହିଁ ଲେଖିଲେ ତାହାଟା ନ ଧରିକି ପଳେଇଲେ ସବୁବେଳେ ନନ୍ଦିନୀ ନନ୍ଦିନୀ କହିଲେ କେମିତି ଲାଗି ସେ ହେନ୍ତି କଲେ ଆମେ ଜାଣିବା ପରେ ଆମେ ଗାଁ ଯାହାକୁ ସପୋର୍ଟ କରିବା ସେ ରହିବା ଖାଲି ସେତିକି ନାହିଁ ସେ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ କେବେ ନାଇଁ ଆସିବାର ଲାଗି ଛୁଆମାନେ ତାଙ୍କର ପାଠପଢ଼ା ଆର୍ ସରକାର ଦେଉଥିବାର ସାମାନ ନେଇ ପାଇପାରବାର ସିଆଡ଼େ ନନ୍ଦିନୀ ସରପଞ୍ଚଙ୍କର ଝିଆରି ହେଇଥିବାର ଲାଗି ବେଆଇନ ହିସାବରେ ସହାୟିକା ବଛା ଯାଇଥିବାର ଅଭିଯୋଗ କରିଛେ ବିଜେପି ମହିଳା ମୋର୍ଚ୍ଚା ଇଟା ଛାନବିନ୍ ସଙ୍ଗେ ଗ୍ରାମବାସୀଙ୍କର ସହମତି ନେ ପ୍ରାର୍ଥୀ ବଛା ଯାଉ ବୋଲିକିନା ଦାବି କରିଛେ ମୋର୍ଚ୍ଚା ସିଆଡ଼େ କିଛି ବି ଅନିୟମିତତା ନାଇଁ ହେଇ ବୋଲି ସଫେଇ ଦେଇଛନ୍ ବିନକା ସିଡିପିଓ ଠକେଇ କରିକି ସେମାନେ ଦରମା ନଉଛନ୍ ନା କ୍ଲାସ କରିବା କଥା କ୍ଲାସ ନାଇଁ କରିବା କି ଯେନ୍ତା ଛୁଆମାନଙ୍କୁ ପଢ଼ାଇବା କଥା ସେ ଯାହା ବି ହଉ ଲକଡାଉନ ଏକ ତ ଲକଡାଉନ ଦୁଇରେ ଏମାନଙ୍କର ଭବିଷ୍ୟତ ବି ପୁରାପୁରି ଭାବରେ ଖେଳୁଛନ୍ ଆଉ ହେନ୍ତି ବି କର୍ମଚାରୀ ଚୟନରେ ମାନେ ହେଲ୍ପର ଚୟନରେ ମାନେ ଦୁର୍ନୀତି କରୁଛନ୍ ବର୍ଷେ ହେଲାନ ଆଜ୍ଞା ଆର ପାଠପଢ଼ା କିଛି ପଢ଼ାବାର ନାହିଁ କି ଆମର ଛୁଆଙ୍କୁ କିଛି ଦିଆଦି କିଛି ବି କରବାର ନାହିଁ କି କିଛି କରବାର ନାହିଁ ଆମର ନା ଆଜ୍ଞା ନାଇଁନ ଆଜ୍ଞା ଆସବାର ନାହିଁ ତାର ହଜବେଣ୍ଡ ବି ନାଇଁନ ଆଉ ତାର ଛୋଟ ଛୋଟ ଛୁଆ ବି ଦୁଇଟା ଅଛନ୍ ଆଉ ବାକି ଯାହା ଆପ୍ଲିକାଣ୍ଟ ଥିଲେ ସବୁ ଗୁଡ଼ାକ ଭଲ ପରିବାରର ମାନେ ଥିଲେ ତାଙ୍କର ହଜବେଣ୍ଡ ନାଇଁନ ପୁରା ନାଇଁ କାହିଁ ବୋଲି ଏଭର ଏବାଉଟ ତାଙ୍କର ଜଣା ନାଇଁନ ଆଉ ସେ ରଖିଛେ ସାର୍ଟିଫିକେଟ ରଖିଛେ କନ୍ସର୍ନ ସରପଞ୍ଚ ପାଖରୁ ଗୋଟେ ଆଡ଼େ ରାଜ୍ୟ ସରକାର ସ୍ୱଚ୍ଛ ଶାସନର ନାରା ଦେଉଥିବାର ବେଳକେ ବେଆଇନ ନିଯୁକ୍ତି କରବାକେ ପ୍ରଶାସନକେ ଚାପ ଦେଉଛନ୍ ଶାସକ ଦଳର ସରପଞ୍ଚ ଆର୍ ସମିତି ସଭ୍ୟ ଇଟାର ତଦନ୍ତ କରିକି ଆକ୍ସନ ନେବାକେ ଦାବି ହେଇଛେ ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନ ଆର୍ ବିନକାନୁ ସୃଜନ ପଣ୍ଡାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।